ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଶ୍ରୀ ନବକୁମାର ମିଶ୍ରଙ୍କ ଆହ୍ୱାନକ୍ରମେ ସମସ୍ତ କର୍ମୀଙ୍କ ଉପସ୍ଥିତି ରହି ସ୍ୱର୍ଗତ ଗାନ୍ଧୀଙ୍କ ଫଟୋଚିତ୍ରରେ ଭାବପୂର୍ଣ୍ଣ ପୁଷ୍ପମାଲ୍ୟ ପ୍ରଦାନ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଅମର ଆତ୍ମାର ସ୍କୃତିଚାରଣ କରାଯାଇଥିଲା। ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ବହୁ ବଳିଷ୍ଠ ଆଇନ ପାଳିତ ହୋଇଥିଲା, ଯାହାକୁ ଦେଶବାସୀ ଆଜି ବି ମନେ ରଖିଛନ୍ତି। 21 ବର୍ଷ ବୟସରେ ଭୋଟଦାନ ଅଧିକାରକୁ ସେ 18 ବର୍ଷ ବୟସକୁ ଖସାଇ ଆଣିବାର ସକ୍ଷମ ହୋଇଥିଲେ। ସେହିଦିନଠାରୁ 18 ବର୍ଷରେ ଜଣେ ଭାରତୀୟ ନାଗରିକ ଭୋଟ ଦେଇ ନିଜର ମତ ସାବ୍ୟସ୍ତ କରିପାରୁଛି। ଏତଦ୍ବ୍ୟତୀତ ପଞ୍ଚାୟତରାଜ ବ୍ୟବସ୍ଥା, ଟେଲି କମ୍ୟୁନିକେସନ ବ୍ୟବସ୍ଥା, କମ୍ପ୍ୟୁଟର ବ୍ୟବସ୍ଥା ଆଦି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ନୂତନ ଯୁବପିଢ଼ିଙ୍କ ନିମନ୍ତେ ନୂତନ ଆଶା ଓ ଆଲୋକ ସୃଷ୍ଟି କରିପାରିଥିଲେ, ଯାହାର ସୁଫଳ ଆଜି ଦେଶର କୋଣ ଅନୁକୋଣରେ ଜନସାଧାରଣଙ୍କୁ ଦେଖିବାକୁ ମିଳୁଛି। ତାଙ୍କରି ମୃତ୍ୟୁ ଦେଶବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ଥିଲା। ବହୁତ କମ୍ ସମୟ ମଧ୍ୟରେ ବହୁ ଗୁଣର ଅଧିକାରୀ ହୋଇପାରିଥିଲେ ଏବଂ ଦେଶ ପାଇଁ ଗୌରବ ଆଣିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନବକୁମାର ମିଶ୍ର, ପିସିସି ସଭ୍ୟ ଗଣେଶ ପ୍ରସାଦ ଅଗ୍ରୱାଲ, ଜିଲ୍ଲା ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ଶିବ ବେହେରା, କିଶୋର ହାତୀ, ବାସୁଦେବ ପ୍ରଧାନ, ଗଣ୍ଡାଧର ସ୍ୱାଇଁ, ବେଣୁଧର ମେହେର, ଜୟନ୍ତ ପାଣିଗ୍ରାହୀ ଏବଂ ରୋହିତାଶ୍ୱ ବେହେରା ପ୍ରମୁଖ ଉପସ୍ଥିତ ରହି ଶ୍ରୀଯୁକ୍ତ ଗାନ୍ଧୀଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।